ରହିଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ସବୁଆଡ଼େ ରାମମୟ। ଏଥିରୁ ରାଜ୍ୟର ଦୁର୍ଗମ ଅଞ୍ଚଳଗୁଡ଼ିକ ବାଦ ପଡ଼ିଥାନ୍ତେ ବାକିପରି। ସକାଳ ପହରୁ ସାହି ସାହିରେ ଭଳିକି ଭଳି ମୁରୁଜ ଝୋଟି ଆଙ୍କି ରାମଲାଲାଙ୍କ ସ୍ୱାଗତ କରାଯାଇଥିଲା। ଭକ୍ତିମୟ ପରିବେଶ ମଧ୍ୟରେ ଝରିଗାଁର ଅନେକ ଜାଗାରେ ବ୍ୟବସାୟୀ କିଏ ମିଠେଇ ବଣ୍ଟନ କରୁଥିବା ବେଳେ କିଏ ପାନୀୟ ଜଳ ଦେଇ ନିଜର ଶ୍ରଦ୍ଧା ଅର୍ପଣ କରୁଥିବା ଦେଖିବାକୁ ମିଳିଥିଲା। ମୁଁ ହେଲେ ପାଞ୍ଚ ଥର ଛଅ ଥର ଅଯୋଧ୍ୟା ଯାଇଛି, କିନ୍ତୁ ମୋର ଆଶା ଥିଲା ଯେ ମୁଁ ଦେଖିପାରିବି କି ହେଇପାରିବ କି ନାହିଁ ବୋଲି ଭାବୁଥିଲି। ମନ୍ଦିରଟା ହବ କି ସତ ହବ କି ବୋଲି ଏଇଟା ମୋର ପ୍ରଶ୍ନ ଥିଲା। ମାତ୍ର ମୋର ଆଶାଟା ପୂର୍ଣ୍ଣ ହେଇଗଲା, ମୋତେ ବେଶୀ ଖୁସି ଲାଗୁଛି। ମାତ୍ର ଭଗବାନ ସୀତା ଯେଉଁ ରୋଷେଇ ଶାଳ ସେ ବୋଲି ଦେଖିବାକୁ ଯାଇଥିଲୁ ଆମେ, ଏବେ ରାମ ମନ୍ଦିର ଯଦି ହେଲା ବୋଲି ଦେଖିବା ଯେଉଁ ଆମ ସୁଯୋଗ ଯଦି ଭଗବାନ ଦିଅନ୍ତି ତାହେଲେ ଯାଇପାରିବ ବୋଲି ଆମକୁ ମୋର ବେଶୀ ଧନ୍ୟ ମନେ କରିଗଲେ। ଏହି ଉତ୍ସବ ସମସ୍ତଙ୍କୁ ଏକାଠି କରିଥିଲା। ଗାଁର ଯୁବଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଆନନ୍ଦ ବଜାର କରି ଲୋକଙ୍କୁ ଅନ୍ନ ପରଷା ଯାଉଥିଲା। ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆଜି ରାମ ଲକ୍ଷ୍ମଣ ଏବଂ ସୀତାଙ୍କ ବେଶ ହୋଇ ନଗର ପରିକ୍ରମା କରିଥିଲେ। ଗୁଣ୍ଡୁଚି ଭଳିଆ ସମର୍ପଣର ଭାବ ରଖି ଆପେ ଆପେ ଆଗେଇ ଆସୁଥିଲେ ଶ୍ରଦ୍ଧାଳୁ। ଲାଗୁଥିଲା ଲୋକଙ୍କ ହୃଦୟରେ ରାମଲାଲା ସତେକି ବିରାଜମାନ କରିଛନ୍ତି। ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ହୋମଯଜ୍ଞ ଏବଂ ପୂଜାର୍ଚ୍ଚନା କରି ନଗର ପରିକ୍ରମା କରିଥିଲେ। ହରିଗାଁରେ ଅନ୍ନଭୋଗର ବନ୍ଦୋବସ୍ତ ହୋଇଥିଲା ଯୋଗ ଭାଇମାନଙ୍କ ଦ୍ୱାରା, ଏହାପରେ ଗ୍ରାମ ପରିକ୍ରମା ପାଇଁ ବନ୍ଦୋବସ୍ତ ହୋଇଛି ଏବଂ ସହର ଠାରୁ ଗ୍ରାମ ପର୍ଯ୍ୟନ୍ତ ଗୋଟେ ଭବ୍ୟ ରୂପ ନେଇଛି। ସେଥିରେ ରାମଲାଲାଙ୍କର ଏଇ ଯେଉଁ 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି, ସମସ୍ତେ ଏକଦମ ଖୁସିର ସହିତ ଏହାକୁ ପାଳନ କରିବାକୁ ଯାଉଛନ୍ତି। ଏଇ ଯେଉଁ ମାହୋଲକୁ ଦେଖିକି ଆଖିରୁ ମାନେ ଖୁସିର ଲୁହ ବି ବାହାରି ପଡ଼ୁଛି, ଏଟା ସୁନ୍ଦର ହେଇଛି। ଆଉ ସମସ୍ତେ ଗୌରିକ ବସ୍ତ୍ର, ହଳଦିଆ ବସ୍ତ୍ର, ଆଉ ସମସ୍ତେ ଗୌରିକ ମାହୋଲଟା ପୁରା ଗୌରିକମୟ ହେଇଯାଇଛି। ଆଉ ସମସ୍ତେ ଦେଖନ୍ତୁ ସକାଳୁ ଯଦି ଆରମ୍ଭ କରିବା, ସକାଳେ କିଛି ମାନେ ଶ୍ରଦ୍ଧାଳୁ ମାନେ କ'ଣ କରୁଛନ୍ତି, କଫି ବାଣ୍ଟିଛନ୍ତି, କିଛି ଲୋକ ମିଠା ବାଣ୍ଟିଛନ୍ତି ପୁରା ଗାଁରେ। ଆଉ ସମସ୍ତେ ମା ମାନେ ଆସିକି ମନ୍ଦିରରେ ସବୁ ପ୍ରତ୍ୟେକ ମନ୍ଦିରରେ ସଂକୀର୍ତ୍ତନ ଚାଲିଛି, ତା ସହିତ ଯୋଉ ମାନେ ରଙ୍ଗୋଲି ଚାଲିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ଝରିଗାଁ। ଭାଇଚାରାର ମାହୋଲ ଦେଖି ଲାଗୁଥିଲା ସତରେ ଆରାଧ୍ୟ ଦେବତା ଶ୍ରୀ ରାମଲାଲାଙ୍କ ଆବିର୍ଭାବ ସବୁକୁ ଏକାଠି କରିଦେଇଛି, ସମସ୍ତଙ୍କ ମନକୁ ଖୁସିରେ ଭରିଦେଇଛି। ଝରିଗାରୁ ଜୟଶ୍ରୀ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।